ଆଜି ଆମେ ଦେଖିବା ନିମ୍ନଲିଖିତ ଧାରଣାଗୁଡ଼ିକ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲ୍ଗୁଡ଼ିକ ନିମ୍ନଲିଖିତ ସଂଖ୍ୟାଗୁଡ଼ିକରେ ଚଉଦ ଏବଂ ପନ୍ଦରର ଗ ସାଗୁ ବା ଏଚ୍ସିଏଫ୍ କେତେ ଅଟେ ଗ ସାଗୁ ବା ଏଚ୍ସିଏଫ୍କୁ ବୁଝିବାରେ ସମସ୍ୟା ଯୋଗୁଁ ଅନେକ ଥର ଲ ସାଗୁ ବା ଏଲ୍ସିଏମ୍ ପ୍ରାପ୍ତ କରିବା ପ୍ରଣାଳୀ ପ୍ରୟୋଗ କରାଯାଏ ଏବଂ ଦୁଇଶହ ଦଶ ସଠିକ୍ ବୋଲି ଉତ୍ତର ଦିଆଯାଏ ଏହା ଭୁଲ୍ ଉତ୍ତର ଅଟେ ଗସାଗୁ ପ୍ରାପ୍ତ କରିବାକୁ ଚଉଦ ଏବଂ ପନ୍ଦରରୁ ମୌଳିକ ଗୁଣନୀୟକ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବିଶ୍ଳେଷଣ କରାଯାଏ କିନ୍ତୁ ଏହାର ଗୁଣନୀୟକ ଗୁଡ଼ିକରେ କୌଣସିଟି ଗୁଣନୀୟକ ସାଧାରଣ ଗୁଣନୀୟକ କମନ ନ ହୋଇଥିବା ଯୋଗୁଁ ଏଗୁଡ଼ିକର ଗସାଗୁ ସୁନ୍ ବୋଲି ଧରିନିଆଯାଏ ଏହା ମଧ୍ୟ ଏକ ଭୁଲ୍ ଉତ୍ତର ଅଟେ ସଠିକ୍ ଧାରଣା ଏହା ଅଟେ ଯେ ଚଉଦ ଏବଂ ପନ୍ଦର ପରସ୍ପର ମୌଳିକ ସଂଖ୍ୟା କୋପ୍ରାଇମ୍ ନମ୍ବର୍ସ ଅଟେ ଅର୍ଥାତ୍ ଏଗୁଡ଼ିକର ଗୁଣନୀୟକରେ କେବଳ ଏକ ଏହି ଗୁଣନୀୟକ ସାଧାରଣ ଗୁଣନୀୟକ କମନ ଅଟେ ତେଣୁ ଚଉଦ ଏବଂ ପନ୍ଦରର ଗ ସାଗୁ ବା ଏଚ୍ସିଏଫ୍ ଏକ ଅଟେ ଏଥିପାଇଁ ବିକଳ୍ପ ତିନି ସଠିକ ଉତ୍ତର ଅଟେ ମିଥ୍ୟାଧାରଣା ନିମ୍ନଲିଖିତ ସଂଖ୍ୟାଗୁଡ଼ିକରେ ନବେ ଏବଂ ଚଉରାଅଶୀର ଲାଗୁ ବା ଏଲ୍ସିଏମ୍ କେତେ ହେବ ନବେ ଏବଂ ଚଉରାଅଶୀର ଲସ୍ ଆଗୁ ବାହାର କରିବା ପାଇଁ ଅନେକ ସମୟରେ ମୌଳିକ ଗୁଣନୀୟକ ବା ପ୍ରାଇମ୍ ଫ୍ୟାକ୍ଟରକୁ ସଠିକ୍ ଭାବରେ ପ୍ରାପ୍ତ କରାଯାଏ କିନ୍ତୁ ଗୁଣନୀୟକ ଚୟନ କରିବାରେ ଭୁଲ୍ କରିଦିଆଯାଏ ଯେପରି ଉଭୟ ସଂଖ୍ୟାରେ ଦୁଇ ଏବଂ ତିନି ସାଧାରଣ ଗୁଣନୀୟକ ଅଟେ ତେଣୁ ଏଗୁଡ଼ିକୁ ଛାଡ଼ି ବାକି ସମସ୍ତ ଗୁଣନୀୟକ ଗୁଡ଼ିକର ଗୁଣନ କରାଯାଏ ଯାହାଫଳରେ ଭୁଲ୍ ଉତ୍ତର ବିକଳ୍ପ ଏକ ପ୍ରାପ୍ତ ହୁଏ ଏପରି ଭାବରେ ଅନେକ ସମୟରେ କେବଳ ଗୋଟିଏ ଥର ଆସିଥିବା ଗୁଣନୀୟକକୁ ଛାଡ଼ି କେବଳ ଦୁଇଥର ବା ଦୁଇଠାରୁ ଅଧିକ ଥର ବ୍ୟକ୍ତ କରାଯାଇଥିବା ଗୁଣନୀୟକକୁ ହିଁ ଚୟନ କରାଯାଏ ଏହା ଦ୍ୱାରା ଭୁଲ ଉତ୍ତର ବିକଳ୍ପ ଦୁଇ ପ୍ରାପ୍ତ ହୁଏ ଗୁଣନୀୟକକୁ ବାଛିବାର ସଠିକ୍ ପ୍ରଣାଳୀ ଏହି ପ୍ରକାର ଅଟେ ନବେ ଏବଂ ଚଉରାଅଶୀର ଗୁଣନୀୟକରେ ଦୁଇ ଗୁଣନୀୟକ ସର୍ବାଧିକ ଦୁଇଥର ଆସିଛି ତେଣୁ ଆମେ ଲେଖିବା ଦୁଇ ଗୁଣନ ଦୁଇ ଏହା ସହିତ ତିନି ଏହି ଗୁଣନୀୟକ ସର୍ବାଧିକ ଦୁଇଥର ଆସିଛି ତେଣୁ ଦୁଇ ଗୁଣନ ଦୁଇ ସହିତ ଏହାର ତିନି ଗୁଣନ ତିନି ମଧ୍ୟ ଗୁଣନ କରିବା ପାଞ୍ଚ ଏବଂ ସାତ ସର୍ବାଧିକ ଗୋଟିଏ ଥର ଆସିଛି ତେଣୁ ଏହାକୁ ମଧ୍ୟ ଗୁଣନ କରିବା ଏହାଦ୍ୱାରା ଗୁଣନ ହୋଇଯିବ ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ତିନି ଗୁଣନ ପାଞ୍ଚ ଗୁଣନ ସାତ ଯାହାର ଗୁଣନ ଫଳ ହେବ ବାରଶହ ଷାଠିଏ ଏହା ନବେ ଏବଂ ଚଉରାଅଶୀର ଲସ୍ ଆଗୁ ବା ଏଲ୍ସିୟମ୍ ଅଟେ ଏଥିପାଇଁ ବିକଳ୍ପ ତିନି ସଠିକ୍ ଉତ୍ତର ଅଟେ ଏବେ ଆସ ଜାଣିବା ଗରିଷ୍ଠ ସାଧାରଣ ଗୁଣନୀୟକ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ସମ୍ବନ୍ଧିତ କିଛି ସାଧାରଣ ଭୁଲ୍ ସାଧାରଣ ଭୁଲ୍ ଏକ ମୌଳିକ ଗୁଣନୀୟକ ବିଶ୍ଳେଷଣ ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପ୍ରଣାଳୀରୁ ପ୍ରାପ୍ତ ହୋଇଥିବା ଉତ୍ପାଦଗୁଡ଼ିକୁ ବ୍ୟକ୍ତ କରିବା ସମୟରେ ଅନେକ ଥର ଯୁକ୍ତ ଚିହ୍ନ କିମ୍ବା ଅଳ୍ପ ବିରାମ ଚିହ୍ନର ପ୍ରୟୋଗ କରାଯାଏ ଏହା ବୁଝିବା ଆବଶ୍ୟକ ଅଟେ ଯେ ମୌଳିକ ଗୁଣନୀୟକଗୁଡ଼ିକୁ ବ୍ୟକ୍ତ କରିବା ସମୟରେ ଏଥିରେ ଗୁଣନର ଚିହ୍ନ ଲେଖିବା ସଠିକ୍ ଅଟେ ସାଧାରଣ ଭୁଲ ଦୁଇ ଅନେକ ସମୟରେ ପିଲାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏବଂ ଗରିଷ୍ଠ ସାଧାରଣ ଭାଜକ ବା ଗ୍ରେଟେଷ୍ଟ କମନ ଡିଭିଜର କିମ୍ବା ଜିସିଡି ଏହି ଦୁଇଟିକୁ ଅଲଗା ଅଲଗା ଧାରଣା ବୋଲି ଭାବନ୍ତି ତେଣୁ ଯଦି ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଭାଜକ ବାହାର କରିବା ପାଇଁ କୁହାଯାଏ ତେବେ ସେମାନଙ୍କ ପାଖରେ କୌଣସି ଉତ୍ତର ନଥାଏ ଏହା ବୁଝିବା ଆବଶ୍ୟକ ଅଟେ ଯେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଭାଜକ ଏହି ଦୁଇଟି ସମାନ ଅଟେ କିମ୍ବା ଆମେ କହିପାରିବା ଯେ ଏହି ଦୁଇଟିରେ କେବଳ ନାମର ଅନ୍ତର ଅଛି এপরি এপিভাবে আজ আমি দেখলে নিম্নলিখিত ধারণাগুড় সম্বন্ধিত মিথ্যা ধারণা এবং সাধারণ ভুলগুড়